ଏବେ ଏନ୍ଡିଏର ଧୂଆଁଧାର ପ୍ରଦର୍ଶନ ଫଳାଫଳ ଦେଖି ଉତ୍ସାହିତ ପଦ୍ମ ଶିବିର ମହାରାଷ୍ଟ୍ରରେ ଚିତ୍ପଟାଙ୍ଗ ମାରିଛି କଂଗ୍ରେସ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଧମାକେଦାର ପ୍ରଦର୍ଶନ ପରେ ଏବେ ଉତ୍ସାହିତ ପଦ୍ମ ଶିବିର ବିରୋଧୀ ମହାବିକାଶ ଅଘାଡ଼ିକୁ ଜୋରଦାର ଝଟକା ଦେଇ ପ୍ରଚଣ୍ଡ ଜନାଦେଶ ପାଇଛି ମହାୟୁତି ବିଧାନସଭା ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍ଙ୍କ ନେତୃତ୍ୱାଧୀନ ବିଜେପି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ସେପଟେ ଚିତ୍ପଟାଙ୍ଗ ମାରିଛି କଂଗ୍ରେସ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ତେବେ ମହାରାଷ୍ଟ୍ରରେ ମହାୟୁତିକୁ ପ୍ରଚଣ୍ଡ ବହୁମତ ପରେ ମେଣ୍ଟର ଆସନ ସଂଖ୍ୟା 200 ପାର କରିଛି ଯାହାକି ମହାରାଷ୍ଟ୍ର ରାଜନୈତିକ ଇତିହାସରେ ପ୍ରଥମ ଘଟଣା ଏବେ ପ୍ରଶ୍ନ ଉଠୁଛି କିଏ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିର ଦେବେନ୍ଦ୍ର ଫଡ଼ନାଭିସ୍ ନା ଶିବସେନାର ଏକନାଥ ସିନ୍ଦେ ନା ଏନ୍ସିପିର ଅଜିତ ପାୱାର ଏନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ତେବେ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ବିଜେପିକୁ ମିଳିଛି ଐତିହାସିକ ସଫଳତା ଦଳ କେବଳ ସିଟ୍ ସଂଖ୍ୟା 100 ପାର କରିନି ଏହାସହ 133 ସିଟ୍ରେ ଦଳ ଆଗୁଆ ରହିଛି ଏଥର ଦେବେନ୍ଦ୍ର ଫଡ଼ନାଭିସ୍ଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦ ମିଳିପାରେ ତେବେ ଯେତେବେଳେ ବି ମହାରାଷ୍ଟ୍ରରେ ସିଏମ୍ ଚେହେରାକୁ ନେଇ ପ୍ରଶ୍ନ ଉଠେ ସେତେବେଳେ ସବୁ ଦଳର ନେତା ଗୋଟିଏ କଥା କହିଥାନ୍ତି ତିନି ଦଳର ଶୀର୍ଷ ନେତୃତ୍ୱ ହିଁ ମୁଖ୍ୟମନ୍ତ୍ରୀ ବାଛିବେ ଏନେଇ ନିକଟରେ ଦେବେନ୍ଦ୍ର ଫଡ଼ନାଭିସ୍ଙ୍କୁ କିଛି ଗଣମାଧ୍ୟମ ପ୍ରଶ୍ନ କରିଥିଲେ ବି ସେ ବିଜେପି ଅଧ୍ୟକ୍ଷ ଶିବସେନା ଅଧ୍ୟକ୍ଷ ଏକନାଥ ସିନ୍ଦେ ଏନ୍ସିପି ଅଧ୍ୟକ୍ଷ ଅଜିତ ପାୱାରଙ୍କ ସହ ମିଶି ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କହିଥିଲେ ଏକନାଥ ସିନ୍ଦେ ମଧ୍ୟ ଠିକ୍ ସେହିପରି ଭାବେ ସମାନ ଢଙ୍ଗରେ ପ୍ରଶ୍ନର ଉତ୍ତର ରଖିଥିଲେ ତେଣୁ ନିର୍ବାଚନ ଫଳାଫଳ ଆସିବା ପରେ କିଏ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି ଆଉ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି ତାହା ଦେଖିବାକୁ ବାକି ରହିଲା। ब्यूरो रिपोर्ट, सनस्टार टीवी।